ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଏହି ଭିଡ଼ିଓଟିରୁ ଆପଣ ଜାଣିବାକୁ ପାଇବେ କି ହୋଲି କିପରି ପାଳନ କରାଯାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଏହି ଭିଡ଼ିଓଟିରେ ଆପଣ ଜାଣିପାରିବେ କି ହୋଲି କିପରି ପାଳନ କରାଯାଏ। ହୋଲିର ଏକ ସ୍ୱତନ୍ତ୍ର ପର୍ବ ରହିଛି। ତ ଏହି ହୋଲି ପର୍ବ କିପରି ପାଳନ କରାଯାଏ, କିପରି ଲୋକେ ଏହାକୁ ମାନିଥାନ୍ତି, ତାହା ଏହି ଭିଡ଼ିଓ ମାଧ୍ୟମରୁ ଆପଣ ଜାଣିପାରିବେ। ଫାଲ୍ଗୁନ ଓ ଚୈତ୍ର ମାସକୁ ଧରି ପ୍ରକୃତିକୁ ଆସେ ଋତୁରାଜ ବସନ୍ତ। ବସନ୍ତ ଋତୁର ମଳୟ ପବନ ସହିତ ଫୁଲର ସୁଗନ୍ଧରେ ଚତୁଃପାର୍ଶ୍ୱ ମହକି ଉଠେ। ଋତୁର ମୁଖ୍ୟ ହେଉଛି ଫଗୁଣର ପର୍ବ ଦୋଳ ପର୍ବ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ଯାଏଁ ଏହି ଦୋଳ ପର୍ବ ପାଳନ କରାଯାଏ। ହୋଲିର ଗୋଟାଏ ଦିନ ପୂର୍ବରୁ ଲୋକମାନେ ହୋଲିକା ଦହନ ନାମକ ଏକ ନୀତି ପାଳନ କରିଥାନ୍ତି। ଏହି ରୀତିରେ ଲୋକେ ଜଳାଇବା ପାଇଁ ସର୍ବସାଧାରଣ ସ୍ଥାନରେ କାଠ ଗଦା କରିଥାନ୍ତି। ଏହା ହୋଲିକା ଏବଂ ରାଜା ହିରଣ୍ୟକଶ୍ୟପଙ୍କର କାହାଣୀର ସଂଶୋଧନ କରୁଥିବା ନିମନ୍ତେ ଏହା କରିଥାନ୍ତି। ଲୋକେ ହୋଲିକା ଚାରିପାଖରେ ଏକତ୍ରିତ ହୋଇ ଆଶୀର୍ବାଦ ପାଇବା ପାଇଁ ଭଗବାନଙ୍କର ପ୍ରତି ସେମାନଙ୍କର ଭକ୍ତି ଅର୍ପଣ କରିଥାନ୍ତି। ଏହି ହୋଲିକା ଦହନର ପରଦିନ ଭାରତର ସବୁଠାରୁ ରଙ୍ଗୀନ ଦିନ ଅଟେ। ଲୋକମାନେ ସକାଳୁ ଉଠି ଭଗବାନଙ୍କୁ ପୂଜା ଅର୍ପଣ କରିଥାନ୍ତି। ତାପରେ ସେମାନେ ଧଳା ପୋଷାକ ପରିଧାନ କରି ରଙ୍ଗ ଖେଳନ୍ତି। ଲୋକେ ପରସ୍ପର ସହିତ ରଙ୍ଗ ଲଗାନ୍ତି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରଙ୍ଗ ଖେଳନ୍ତି। ଯେଉଁମାନେ ଏହି ପର୍ବକୁ ପାଳନ କରନ୍ତି, ସେମାନେ ପ୍ରତିବର୍ଷ ଉତ୍ସାହର ସହିତ ରଙ୍ଗ ଖେଳିବାକୁ ଅପେକ୍ଷା କରିଥାନ୍ତି। ହୋଲି ସାଙ୍ଗସାଥି ଏବଂ ପରିବାର ସହିତ ସୁଖର ଉତ୍ସବ ପାଳନ କରନ୍ତି। ଲୋକମାନେ ତାଙ୍କର ସବୁ ଶତ୍ରୁତାକୁ ଭୁଲି ଭାଇଚାରା ପାଳନ କରି ଏହି ପର୍ବର ମଜା ନେଇଥାନ୍ତି। ତ ହୋଲି ପର୍ବ ଏକ ରଙ୍ଗର ପର୍ବ ଅଟେ। ଲୋକେ ହୋଲି ଖେଳିବା ସମୟରେ ବା ହୋଲି ପର୍ବରେ ମିଠା ଓ ପଣାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ପଣା ପାଚିଲା ବେଲରେ ତିଆରି କରାଯାଏ ଏବଂ ପଣାରେ ନିଶା ପାଇଁ ଭାଙ୍ଗ ମଧ୍ୟ ମିଶା ଯାଇଥାଏ। ନାଚ ଗୀତରେ ଝୁମି ଭାଙ୍ଗର ନିଶାରେ ମଜି ଯାଇଥାନ୍ତି ଲୋକେ। ଏହିପରି ଭାବରେ ହୋଲିର ଉତ୍ସବକୁ ଅତି ଆନନ୍ଦରେ ଉଲ୍ଲାସରେ ଲୋକେ ପାଳନ କରିଥାନ୍ତି।